ଆଜିକାଲି ଆମେ ଘଣ୍ଟେ ମଧ୍ୟ ଆମର ସ୍ମାର୍ଟଫୋନ୍ ନହେଲେ ଚଳିପାରୁନି। ମାତ୍ର ଆମେ ଜାଣିଛେ କି ଏଇ ସ୍ମାର୍ଟଫୋନ୍ ଆମକୁ କେତେ ଅସୁବିଧାରେ ପକାଉଛି, ବୋଧହୁଏ ଆମେ ଜାଣିନେ। ଆମେ ସବୁବେଳେ ବିକିରଣର ବଳୟ ଭିତରେ ରହୁଛେ। ଆମ ଭିତରୁ ଅଧିକାଂଶ ଲୋକ ବେକରେ ଗୋଟେ ଗୋଟେ ବ୍ଲୁଟୁଥ୍ ପକାଇକିରି ବେକରେ ଯାଉଛନ୍ତି ରାସ୍ତାରେ। ଆପଣ ଚିନ୍ତା କରନ୍ତୁ, ପ୍ୟାଣ୍ଟ ପକେଟରେ ରହିଲା ମୋବାଇଲ, ଉପରେ ରହିଲା ବ୍ଲୁଟୁଥ୍। ଏହାର ଅର୍ଥ ହେଉଛି ଆମେ ସବୁବେଳେ ପାଇଁ ଗୋଟେ ଇଲେକ୍ଟ୍ରୋନିକ୍ର ବିକିରଣ ବଳୟ ଆମ ଭିତରେ କାମ କଲା। ଏହା କିଭଳି ଭାବରେ ଶାରୀରିକ ବିପତ୍ତିକୁ ଆମକୁ ଡାକି ଆଣୁଛି, ଏକଥା ବୋଧହୁଏ ଆମେ କଳ୍ପନା ବି କରିପାରିବା ନାହିଁ। ଡାକ୍ତରମାନେ ଏ ବିଷୟରେ ବହୁତ ଗବେଷଣା କଲେଣି, ବହୁତ ଆଡ଼େ ଜଣା ବି ପଡ଼ିଲାଣି। ସେ ଦୃଷ୍ଟିରୁ ସପ୍ତାହରେ ଗୋଟିଏ ଦିନ ଆମକୁ ଡିଜିଟାଲ ଉପବାସ କରିବାକୁ ହେବ। ଏ ଟର୍ମଟା ଟିକେ ଲୋକଙ୍କୁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଡିଜିଟାଲ ଉପବାସ କ'ଣ? ଉପବାସ କହିଲେ ଆମେ ଠାକୁରଙ୍କ ନିକଟରେ ବାସ, ମାତ୍ର ଡିଜିଟାଲ ଉପବାସ କହିଲେ ଆମେ ଡିଜିଟାଲ ଉପକରଣ ଠାରୁ ଦୂରରେ ବାସ। ଉପବାସ କଲାବେଳେ ଆମେ ଠାକୁରଙ୍କ ପାଖରେ ଯେତେବେଳେ ବାସ କରୁ ସେତେବେଳେ ଖାଇବା ବନ୍ଦ କରିଥାଉ। ଡିଜିଟାଲ ଉପବାସରେ ଆମକୁ ସବୁ ପ୍ରକାର ଡିଜିଟାଲ ଉପକରଣ ଠାରୁ ଦୂରରେ ରହିବାକୁ ପଡ଼ିବ। ସ୍ମାର୍ଟଫୋନ, ଟେଲିଭିଜନ, ଆମର ବ୍ଲୁଟୁଥ୍ ହେଉ କିମ୍ବା ସବୁ ପ୍ରକାର ଉପକରଣ ଠାରୁ ଦୂରରେ ରହିଲେ ଆମେ ବହୁତ ଗୁଡ଼ିଏ ରୋଗରୁ ନିଜକୁ ଦୂରରେ ରଖିପାରିବା। ଆମେ ପ୍ରୟାସ କରିବା ସପ୍ତାହକୁ ଅନ୍ତତଃ ଗୋଟିଏ ଦିନ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ରୁ ଦୂରରେ ରହି, ସବୁ ପ୍ରକାର ଆମର ଯେତେ ଅଛି ଆମ ଚତୁଃପାର୍ଶ୍ୱରେ ବିକିରଣ କରୁଥିବା ଯନ୍ତ୍ରାଂଶରୁ ଦୂରରେ ରହି ଗୋଟିଏ ଦିନ ଅନ୍ତତଃ ପକ୍ଷେ ଏମିତି ସବୁଜିମାମୟ ପରିବେଶ ଭିତରକୁ ଚାଲିଯିବା। କେଉଁଠି ପାହାଡ଼ କଡ଼ ହେଉ ବା ନଦୀକୂଳ ହେଉ, ସେମିତି ଜାଗାରେ ଅନ୍ତତଃ ଆମେ ଗୋଟିଏ ଦିନ କଟେଇବା ଏବଂ 24 ଘଣ୍ଟା ନିଶ୍ଚିତ ରୂପେ ଆମେ ଇଲେକ୍ଟ୍ରୋନିକ୍ ଆଇଟମ୍ରୁ ଦୂରରେ ରହିବା। କେବଳ ଘରର ମୁରବୀମାନେ ନୁହନ୍ତି ବା ଆପଣମାନେ ବା ବୟସ୍କ ଲୋକମାନେ ନୁହନ୍ତି, ପିଲାମାନେ ଆଜିକାଲି ବେଶୀ ମୋବାଇଲ ମାନିଆ। ଆପଣମାନେ ବିଶ୍ୱାସ କରିବେନି, ପିଲାମାନେ ରାତିରେ ଶୋଇଲା ବେଳେ ବେଡ୍ ପାଖରେ ମୋବାଇଲ ରଖି ଶୋଉଛନ୍ତି, ଖାଇଲା ବେଳେ ମୋବାଇଲ ଦେଖିକିରି ଖାଉଛନ୍ତି, ପ୍ରତ୍ୟେକ ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି, ଯେଉଁଟାକି ସେମାନଙ୍କର ସ୍ୱାସ୍ଥ୍ୟଗତ ପ୍ରଭାବ କେତେ ଖରାପ ପ୍ରଭାବ ପଡ଼ୁଛି ସେଇଟା ବିଶ୍ୱାସ କରିପାରିବେନି କେହି। କାରଣ ଆମେ ଛାତି ପକେଟରେ ମୋବାଇଲ ରଖୁଛୁ, ଯେଉଁଟାକି ଆମର ହାର୍ଟ ଉପରେ ପ୍ରଭାବ ପଡ଼ୁଛି। ଆମେ ପ୍ୟାଣ୍ଟ ପକେଟରେ ମୋବାଇଲ ରଖୁଛୁ, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ, ସେମାନଙ୍କ ପ୍ରଜନନ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏସବୁ ଦେଖି ଆମେ ପିଲାମାନଙ୍କୁ ନିଶ୍ଚିତ ଏଇ ପରାମର୍ଶ ଦେବା ଯେ ସପ୍ତାହରେ ଗୋଟିଏ ଦିନ ତାଙ୍କଠାରୁ ମୋବାଇଲ ନେଇଯିବା, ତାଙ୍କୁ ମଧ୍ୟ ଏମିତି ଗୋଟେ ପ୍ରାକୃତିକ ପରିବେଶରେ ଛାଡ଼ିବାକୁ ଚେଷ୍ଟା କରିବା। ଏହା ନିଶ୍ଚିତ ରୂପେ ଆମର ଭବିଷ୍ୟତ ପିଢ଼ି ପାଇଁ ଗୋଟେ ମଙ୍ଗଳକର ହେବ। କେବଳ ସେତିକି ନୁହେଁ, ଆଜିକାଲି ସବୁ ଘରେ ୱାଇଫାଇ, ୱାଇଫାଇ ଲଗାଇ ଗୋଟିଏ ୱାଇଫାଇରୁ ସମସ୍ତେ ମୋବାଇଲ ନେଇକିରି ଆମର ଡାଟା ନେଇକିରି ଗୋଟିଏ ମୋବାଇଲରେ ଚଲାଉଛନ୍ତି। ଟେଲିଭିଜନରେ ମଧ୍ୟ ଆମର ଚାଲିଛି ୱାଇଫାଇ, ମଧ୍ୟ ସେଠି ମଧ୍ୟ ବ୍ୟବହାର ହେଉଛି। ତେଣୁ ଘରଟା ଆମର ଗୋଟିଏ ଟୋଟାଲ ଇଲେକ୍ଟ୍ରୋନିକ୍ ବଳୟ ଭିତରେ, ଇଲେକ୍ଟ୍ରୋନିକ୍ ବିକିରଣର ଗୋଟେ ବଳୟ ଭିତରେ ରହୁଛି। ଆଟଲିଷ୍ଟ ଘରକୁ ଗୋଟିଏ ଦିନ ସେଫ୍ କରିଦିଅନ୍ତୁ, ଘରୁ ଗୋଟିଏ ଦିନ ସମସ୍ତ ପ୍ରକାର ବୈଦ୍ୟୁତିକ ବିକିରଣକୁ ବନ୍ଦ କରିଦିଅନ୍ତୁ। ଆଉ ସବୁଠାରୁ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କୁହାଯାଏ ଆମେ ଯେମିତି ସୋଚ ଭାବିବା ଆମର ଭାବନା ମଧ୍ୟ ସେମିତି ହେବ। ଆମ ଚତୁଃପାର୍ଶ୍ୱରେ ଯେଉଁ ତରଙ୍ଗ, ଶବ୍ଦ ତରଙ୍ଗ ରହୁଛି, ସେ ତରଙ୍ଗରେ ଯେଉଁ ଜିନିଷ ଗୁଡ଼ାକ ଥାଏ ସେଇଟା ଆମର ମନ ଉପରେ ପ୍ରଭାବ ପକାଏ, ଆମର ଭାବନା ସେମିତି ହୁଏ, ଆମର ଚରିତ୍ର ମଧ୍ୟ ସେ ଅନୁସାରେ ବଦଳିଯାଏ। ଆଜିକାଲି ସ୍ମାର୍ଟଫୋନରେ ଯେଉଁଭଳି ଜିନିଷ ସବୁ ଆସୁଛି, ମୁଁ କହୁନି କେବଳ ଖରାପ ଜିନିଷ ଆସୁଛି, ଭଲ ଜିନିଷ ବି ଆସୁଛି, ମାତ୍ର ଯେଉଁ ସବୁ ଖରାପ ଜିନିଷ ଆସୁଛି ଅନ୍ତତଃ ପକ୍ଷେ ଆମର ମନକୁ, ଆମର ଚେତନାକୁ, ଆମର ମସ୍ତିଷ୍କକୁ ଗୋଟିଏ ଦିନ ଏଭଳି ଖରାପ ଚିନ୍ତା ଥିବା ତରଙ୍ଗରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ସମୟରେ ଆପଣ ଘରେ ରହୁଛନ୍ତି, ମୋବାଇଲ ଡିଜିଟାଲ ଉପବାସ କରୁଛନ୍ତି ବା ମୋବାଇଲ ବନ୍ଦ କରୁଛନ୍ତି, ସେ ସମୟରେ ଆପଣ ସବୁଠାରୁ ଭଲ କାମ କ'ଣ କରିବେ? ବଗିଚାରେ କାମ କରନ୍ତୁ। ଯେଉଁମାନଙ୍କୁ ବଗିଚା କାମ ଭଲ ଲାଗୁନି, ସବୁଠାରୁ ବେଷ୍ଟ ଉପାୟ ହେଲା ବହି ପଢ଼ନ୍ତୁ। ବହି ପଢ଼ିବା ହେଉଛି ସବୁଠାରୁ ଭଲ ଅଭ୍ୟାସ। ଆମ ଭିତରୁ ବହି ପଢ଼ିବାର ଅଭ୍ୟାସ ମରି ମରି ଯାଉଛି। ଆପଣ କେବଳ ନୁହେଁ, ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଭଲ ଭଲ ବହି ଆଣି ଦିଅନ୍ତୁ, ସେମାନେ ପଢ଼ନ୍ତୁ। ମହିଳାମାନେ ସେ ସମୟରେ କ୍ରିଏଟିଭ କାମ ଘରେ ମଧ୍ୟ କରିପାରିବେ, ମୋବାଇଲ ଛାଡ଼ିକିରି ଏହା ମଧ୍ୟ କରନ୍ତୁ। ବୟସ୍କ ଲୋକମାନେ ଅନ୍ତତଃ ସେ ସମୟରେ ଧ୍ୟାନ, ଉପାସନା, ଠାକୁରଙ୍କ ପାଖରେ ତ କିଛି ସମୟ ବିତେଇ ପାରିବେ। ଆଜିକାଲି ବୟସ୍କ ଲୋକମାନେ ବେଶୀ ମୋବାଇଲ ମାନିଆ ହେଇଗଲାଣି, ରାତି ରାତି ପର୍ଯ୍ୟନ୍ତ, ବୟସ ବୟସାଧିକ ସତ୍ତ୍ୱେ ମଧ୍ୟ ରାତି ଗୋଟାଏ ଦୁଇଟା ପର୍ଯ୍ୟନ୍ତ ଲୋକେ ଅନଲାଇନ୍ ରହୁଛନ୍ତି।
ଯେଉଁଟା କି ବହୁତ ଖରାପ କଥା। ଆପଣ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ, ସୁସ୍ଥ ରୁହନ୍ତୁ, ଭଲ କଥା, ଏତିକି କାମନା କରେ। ଆପଣ ଏହା କରି ଦେଖନ୍ତୁ ନା, ନିଶ୍ଚିତ ରୂପେ ଏହା ଆପଣଙ୍କୁ କେତେ ଉପକାରୀ ହେଉଛି ଆପଣ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଭଲ କଥାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲୁ, ନମସ୍କାର।